ସୁପ୍ରଭାତ ପିଲାମାନେ, ଭଲ ଅଛ ନା ସମସ୍ତେ? ଭଲ ଅଛ ତ? ହଁ, ବହୁତ ଭଲ। ସମସ୍ତେ ସବୁବେଳେ ସେମିତି ହିଁ ଭଲରେ ଥାଅ ଆଉ ମନ ଦେଇକି ପାଠ ପଢୁଥାଅ। ତାହେଲେ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଗୋଟେ ବିଷୟ ପଢିବା ଏବଂ କୋଉ ବିଷୟଟି ପଢିବା? ଚତୁର୍ଥ ଅଧ୍ୟାୟର ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ସେଇ ବିଷୟରେ ଆମେ ଆଜି ଟିକେ ଆଲୋଚନା କରିବା। ଠିକ ଅଛି ପିଲାମାନେ, ଏହି ପ୍ରସଙ୍ଗଟି ତୁମେମାନେ ପଢି ସାରିଲା ପରେ ବିଭିନ୍ନ ତନ୍ତୁରୁ କିଭଳି ଭାବରେ ସୂତା ପ୍ରସ୍ତୁତ ହୁଏ ସେ ବିଷୟରେ ତୁମେମାନେ ବର୍ଣ୍ଣନା କରିପାରିବ। ଠିକ ଅଛି ପିଲାମାନେ, ତାହେଲେ ଚାଲ ଆମେ ଆଜି ଏହି ବିଷୟରେ ଆଲୋଚନା କରିବା ଏବଂ ତା ପୂର୍ବରୁ ମୋର ତମମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି। କହିବ ନା ସମସ୍ତେ ଉତ୍ତର? ବହୁତ ବଢିଆ। ତାହେଲେ ପ୍ରଶ୍ନଟି ତୁମେ ସମସ୍ତେ ଦେଖିପାରୁଛ? କେତେକ ଉଦ୍ଭିଦଜାତ ତନ୍ତୁର ନାମ କହିଲ ଦେଖି ପିଲାମାନେ। ଉଦ୍ଭିଦଜାତର ତନ୍ତୁର ନାମ କୁହଟି। ହଁ, ବାଃ, ବହୁତ ବଢିଆ। ବଢିଆ କହିଲ। ଉଦ୍ଭିଦଜାତ ତନ୍ତୁର ନାମ ହେଉଛି ତୁଳା, ଝୋଟ, ନଡ଼ିଆ କତା। ଆଉ ଗୋଟେ ପ୍ରଶ୍ନ ବି ତୁମମାନଙ୍କୁ ଆସିଲା, ତାହେଲେ ପିଲାମାନେ ଯଦି ତୁଳା ଗୋଟେ ଉଦ୍ଭିଦଜାତ ତନ୍ତୁ, ତାହେଲେ ତୁଳାଟା କେଉଁ ଗଛରୁ ମିଳେ? ବାଃ, ବହୁତ ବଢିଆ। ତୁଳା କପା ଗଛରୁ ମିଳେ। ଆଉ ଗୋଟେ ପ୍ରଶ୍ନ ଦେଖିବା, ଝୋଟ କେଉଁ ଗଛରୁ ମିଳେ? ହଁ, ଠିକ ଉତ୍ତର। ଝୋଟ ନଳିତା ଗଛରୁ ମିଳେ। ଆଚ୍ଛା, ନଡ଼ିଆ କତା ବି ଗୋଟେ ଉଦ୍ଭିଦଜାତ ତନ୍ତୁ, ତାହେଲେ ନଡ଼ିଆ କତା କେଉଁ ଗଛରୁ ମିଳେ କିରେ? ହଁ, ଠିକ କହିଛ। ନଡ଼ିଆ କତା ନଡ଼ିଆ ଗଛରୁ ମିଳେ। ବହୁତ ବଢିଆ। ତାହେଲେ ପିଲାମାନେ, ତମେମାନେ ତ ସବୁ ମନେ ରଖିଛ ପୂର୍ବ ପାଠ ଗୁଡିକ। ତାହେଲେ ଆଉ ଟିକେ ଚାଲ ଦେଖିବା। ଆଚ୍ଛା, ମୁଁ ତୁମକୁ କିଛି ଗଛ ଦେଖେଇବି ଏବଂ କିଛି ତନ୍ତୁ ଦେଖେଇବି। ତୁମେମାନେ କହିବ ସେଇ ଗଛରୁ କେଉଁ ତନ୍ତୁ ମିଳେ। ଠିକ ଅଛି? ଦେଖିପାରୁଛ ନା ସବୁ ଗଛ ଗୁଡିକ? ହଁ, ପ୍ରଥମଟି କୋଉ ଗଛ? ନଡ଼ିଆ ଗଛ। ତାପରଟି କପା ଗଛ। ତାପରଟି ନଳିତା ଗଛ। ବାଃ, ବଢିଆ ଜାଣିଛ। ତାହେଲେ ଦେଖିଲ ତନ୍ତୁ ଗୁଡିକ। କପା ତୁଳା। ଏଇଟା କଣ କିରେ ପିଲାମାନେ? ନଡ଼ିଆ କତା? ଏଟା ନଡ଼ିଆ କତା? ନା ନା, ଏଟା କଣ କହିଲ? ଝୋଟ। ବହୁତ ଭଲ, ଏଟା ଝୋଟ। ଆଉ ଏଇଟା କଣ? ନଡ଼ିଆ କତା। ତାହେଲେ ପିଲାମାନେ, ଉପଯୁକ୍ତ ଗଛ ପାଖରେ ତୁମେ ଉପଯୁକ୍ତ ତନ୍ତୁକୁ ଗାର ଟାଣିକି ଯୋଡ଼ିବ। ଯୋଡ଼ିବା ତ? ନଡ଼ିଆ ଗଛ ସାଙ୍ଗରେ କଣ ଯୋଡ଼ିବା? ବାଃ, ବହୁତ ବଢିଆ। ନଡ଼ିଆ ଗଛ ସହିତ ନଡ଼ିଆ କତା ଯୋଡ଼ିବା। ଆଚ୍ଛା, କପା ଗଛ ସାଙ୍ଗରେ କପା ଗଛ ସହିତ କପା ତୁଳାକୁ ଯୋଡ଼ିବା। ନଳିତା ଗଛ ସହିତ ଝୋଟ ତନ୍ତୁକୁ ଯୋଡ଼ିବା। ବହୁତ ବଢିଆ। ତାହେଲେ ପିଲାମାନେ, ତୁମେମାନେ ତ ସବୁ ପାଠ ମନେ ରଖିଛ। ତେବେ ଚାଲ ଆଜି ଆମେ ଆମ ପ୍ରସଙ୍ଗର ଆଉ ଟିକେ କଣ କଣ ଦେଇଛି ବହିରେ ସେ ବିଷୟରେ ଆଲୋଚନା କରିବା ନା? ତାହେଲେ ଠିକ ଅଛି, ଚାଲ ଦେଖିବା ଆଗକୁ ଆମକୁ କଣ କଣ ପଢିବାର ଅଛି ଏବଂ କଣ କଣ ଆଲୋଚନା କରିବାର ଅଛି। ଠିକ ଅଛି ପିଲାମାନେ। ଆଚ୍ଛା, ଏଇଟାକୁ ଜାଣିଛ? ତମେମାନେ ସମସ୍ତେ ଏବେ ଦେଖିଥିଲ ଏଇ ଚିତ୍ରଟି, କପା ତୁଳା। ତାହେଲେ ପିଲାମାନେ ଟିକେ ଚିନ୍ତା କରି କହିଲ ଦେଖି, ଯଦି ଆମେ ତୁଳାକୁ ହାତରେ ବଳିବା ତେବେ କଣ ହବ? ତୁଳା ସରୁ ହେଇଯିବ। ଆଚ୍ଛା, ଆଉ କଣ ହବ? ଲମ୍ବା ହେଇଯିବ। ଠିକ ଅଛି, ଦେଖିବା କଣ ହଉଛି। ଆଚ୍ଛା ପିଲାମାନେ, ଏଇ ଚିତ୍ରଟି କାହାର ଚିତ୍ର? ଝୋଟ ନା? ଆଚ୍ଛା, ଝୋଟକୁ ଯଦି ଆମେ ହାତରେ ବଳିବା କଣ ହବ? ହଁ, ଝୋଟ ବି ଲମ୍ବା ହେଇଯିବ, ଝୋଟ ବି ସରୁ ହେଇଯିବ। ଆଚ୍ଛା, ଦେଖିଛ କେବେ ଝୋଟ ବଳା ହବାର ଦେଖିଛ? ଦେଖିଛ? କୋଉଠି ଦେଖିଛ? ଝୋଟ ବଳିକି କଣ କରାଯାଏ? ଅଖା ବସ୍ତା ତିଆରି କରାଯାଏ, ନାଇଁ? ଆଚ୍ଛା, ତାହେଲେ ଦେଖିବା। ଆଉ ଏଇ ଚିତ୍ରଟି କାହାର? ହଁ, ଠିକ କହିଲ, ନଡ଼ିଆ କତାର। ନଡ଼ିଆ କତାକୁ କେବେ ହାତରେ ବଳିଛ? କେହି ବଳିଛ କେହି ମାନେ? କେହି ବଳିନ? ବଳା ହବାର ଦେଖିଛ କି? ଦେଖିଛ ନା? ଆଚ୍ଛା, ନଡ଼ିଆ କତାକୁ ହାତରେ ବଳିଲେ କଣ ହୁଏ?
ପରିଷ୍କାର ହେଇଯାଏ ନଡ଼ିଆ କତା। ବହୁତ ଭଲ କଥା। ଆଉ କଣ ହୁଏ? କୋଉଠି ନଡ଼ିଆ କତା ବଳା ହଉଥିବ କହିଲ ଦେଖି ପିଲାମାନେ? ହଁ, ବଳିକି ଆମେ ରଶି ବା ଦଉଡ଼ି ତିଆରି କରନ୍ତି। ବହୁତ ଭଲ। ତାହେଲେ ପିଲାମାନେ ଆମେ ଏସବୁକୁ ଯଦି ହାତରେ ଦଳିବା, ମତେ କହିଲ ଦେଖି, ଆମେ ପ୍ରତ୍ୟେକଟି ତନ୍ତୁ ଝୋଟ, ନଡ଼ିଆ କତା ଏବଂ ତୁଳାକୁ ଯଦି ହାତରେ ବଳିବା, ଯୋଉ ସୂତା ବା ଦଉଡ଼ି ଯାହା ବି ଆମେ ପାଇବା, ତାହା ଆମେ ଯୋଉ ଦେଖୁଛନ୍ତି ସୂତା ଯୋଉଟା ବଜାରରେ ମିଳୁଛି, ସେ ଯୋଉ ସୂତା ଦେଖୁଛନ୍ତି, ସେ ସୂତା ବା ଦଉଡ଼ି ପରି ସରୁ ହେବ କି? ଚିନ୍ତା କଲ ଟିକେ। ଏହା ହଉଛି ଆମ ବଜାରରେ ଦେଖୁଥିବା ସୂତା, ହଁ କି ନା? ହଁ, ଠିକ କହିଲ। ଆଉ ଏଇଟା ହଉଛି କଣ? ରଶି ବା ଦଉଡ଼ି। ବା- ହଁ, ଝୋଟର ରଶି ବା ଦଉଡ଼ି। ବହୁତ ବଢିଆ। ଏଇଟା କଣ? ନଡ଼ିଆ କତାର ରଶି ବା ଦଉଡ଼ି। ବାଃ, ବହୁତ ଭଲ। ତାହେଲେ ମତେ କହିଲ ଦେଖି, ଏଇ ଯୋଉ ସୂତାକୁ ଆମେ କପାକୁ ଯଦି ହାତରେ ବଳିବା, ତାହେଲେ ସେ କଣ ଏଇଭଳିଆ ହବ? ବଜାରରେ ମିଳୁଥିବା ସୂତା ଭଳି ହେବ କି? ହେବନି ନା? କାହିଁକି ହବନି? ଚିନ୍ତା କରିଛ କେବେ? ଆଚ୍ଛା, ତାହେଲେ ଆମେ ଏଇ ଯୋଉ ରଶିଟି ତିଆରି ହେଇଛି ଝୋଟର, ଆମେ ହାତରେ ବଳିକି କଣ ଏଇଭଳିଆ ପତଳା କରିକି କରିପାରିବା? କରିପାରିବାନି ନା? ତା ମାନେ ଆମେ ହାତରେ ଯଦି ଯେକୌଣସି ତନ୍ତୁକୁ ବଳିବା, ସେ ବଜାରରେ ମିଳୁଥିବା ଯୋଉ ସୂତା ବା ଦଉଡ଼ି ପରି ଯୋଉ ସରୁ କରିକି କରିପାରିବା ନାହିଁ। ତେଣୁ ଏହି ହାତରେ ବଳିକି ଯେହେତୁ ଆମେ ସରୁ କରି କରିପାରୁନାହାନ୍ତି, ସବୁଥିରେ କଣ ମୋଟା ସୂତା ଦରକାର ଆସିବ କି? ଆସିବନି। ସରୁ ସୂତା ବି ଆମକୁ ଦରକାର। ତେବେ ସେଇ ସରୁ ସୂତା ପାଇଁ ଆମେ ବ୍ୟବହାର କଲେ କଣ? କିଛି ଯନ୍ତ୍ରପାତିର ବ୍ୟବହାର କଲେ। ତାହେଲେ ପିଲାଏ, ଚାଲ ଆଜି ଆମେ ସେ ଯନ୍ତ୍ରପାତି ଗୁଡ଼ିକୁ ଦେଖିବା ଏବଂ ତା ବିଷୟରେ ଜାଣିବା। ଠିକ ଅଛି? ତାହେଲେ ପିଲାଏ, ଆମେମାନେ ଯେମିତି ଆଲୋଚନା କଲେ ସୂତା ବା ଦଉଡ଼ି ତିଆରି ପାଇଁ ଯନ୍ତ୍ର ଗୁଡ଼ିଏ ରହିଛି। ହଁ କି ନା? ତାହେଲେ କିଏ କହିପାରିବ ସେଇ ଯନ୍ତ୍ରର ନାଁ ଗୁଡ଼ିକ କଣ କଣ? କିଏ କହିବ ଯନ୍ତ୍ରର ନାମ କଣ? ଠିକ କହିଛ। ଗୋଟେ ଯନ୍ତ୍ରର ନାଁ ହଉଛି ତକଲି। କେହି ଦେଖିଛ? ତକଲିକୁ କେହି ଦେଖିଛ? କେମିତି ଦେଖିବାକୁ ତକଲି? ଦେଖିନ? ତୁମେ ଦେଖିଛ? ଆଚ୍ଛା, ତୁମେ ମାନେ ଦେଖିନ। ଠିକ ଅଛି, ତାହେଲେ ଦେଖିବା ତକଲିଟି ଦେଖିବାକୁ କିଭଳି ଭାବରେ। ଏଇ ହଉଛି ତକଲି। ହଁ, ଚକା ପରି? ହଁ, ଚକା ପରି। ଏହା ହଉଛି ତକଲି। ଏଥିରେ ଆମେ ସୂତାକୁ ବଳିକି ବହୁତ ପତଳା ସୂତା ବା ସରୁ ସୂତା ତିଆରି କରନ୍ତି। ଆହୁରି ବି ଗୋଟିଏ ଯନ୍ତ୍ର ଅଛି। ହଁ, ଚରଖା। ଦେଖିଦେଲ ନା? ହଁ, ଚରଖା। ଚରଖାର ଚିତ୍ରଟି କିଭଳି କିଏ କହିବ? ଚକ ଭଳି? ବାଃ, ବହୁତ ବଢିଆ। ତାହେଲେ ଚରଖା ବି ଟିକେ ଦେଖିବା। ଏଇ ହଉଛି ଚରଖା। ଚରଖା ହେଉଛି ଚକ ଭଳି ଏବଂ ସେଥିରେ ମଧ୍ୟ ଆମେ ସୂତା ବା ତୁଳାକୁ ଭିଣି ପତଳା କରିକି ସରୁ ସୂତା ବାହାର କରନ୍ତି। ଆଚ୍ଛା ପିଲାଏ, ଏଇ ଯୋଉ ଚରଖା ଚିତ୍ର ଦେଖିଲ, ମତେ କହିଲ ଏଇଟା ଆଜି ତମେ ଫାଷ୍ଟ ଦେଖିଲ ନା ଆଗରୁ ବି କେବେ ଏଇ ଚରଖା ଚିତ୍ର ଦେଖିଛ? ଦେଖିଛ? କୋଉଠି ଦେଖିଛ? ଓହୋ, ବାପୁଜୀଙ୍କ ଫଟୋରେ ଦେଖିଛ? ହଁ, ବାପୁଜୀ ହିଁ ଏଇ ଚରଖା ବ୍ୟବହାର କରୁଥିଲେ। ବାପୁଜୀ ବା ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଏ ଚରଖା ବ୍ୟବହାର କରୁଥିଲେ। ଜାଣିଛ ନା ନାହିଁ ପିଲାଏ? ସେ ଚରଖା ବ୍ୟବହାର କରିକି ହିଁ ସବୁ କାର୍ଯ୍ୟ କରୁଥିଲେ। ଆଜି ପାଇଁ ଆମେ ଏତିକିରେ ରହିବା। ଆମେମାନେ କଣ ଜାଣିଲେ ସବୁ? ସୂତାକୁ ଆମେ ବିଭିନ୍ନ ଯନ୍ତ୍ରପାତି ଦ୍ଵାରା ସୂତା ବା ଦଉଡ଼ି କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି ସେ ବିଷୟରେ ଜାଣିଲେ। କିଛି ଯନ୍ତ୍ରପାତିର ନାମ ଜାଣିଲେ। କୋଉ କୋଉ ତନ୍ତୁରୁ କୋଉ କୋଉ ସୂତା ଗୁଡ଼ିକ ଆମେ ବାହାର କରିଥାନ୍ତି ବା ପ୍ରସ୍ତୁତ କରିଥାନ୍ତି ସେ ବିଷୟରେ ମଧ୍ୟ ଆଲୋଚନା କଲେ। ତାହେଲେ ପିଲାମାନେ ଆଜି ପାଇଁ ଏତିକି ରଖିବା। ପରବର୍ତ୍ତୀ କ୍ଲାସରେ ପୁଣି ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆଲୋଚନା କରିବା। ରହୁଛି ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ ଏତିକି।